କଟକରେ ଏନକାଉଣ୍ଟର କୁଖ୍ୟାତ ଅପରାଧୀ ଚାଉଳିଆଗଞ୍ଜର ଜିତୁ ଓରଫ ଅଜୟ ସାହୁ ଆହତ ଜିତୁର ଡାହାଣ ଗୋଡ଼ରେ ଗୁଳିମାଡ଼ ହୋଇଥିବା ବେଳେ ଚିକିତ୍ସା ପାଇଁ ତାକୁ କଟକର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଜିତୁ ନିକଟରୁ ଏକ ବନ୍ଧୁକ ଗୁଳି ମଧ୍ୟ ଜବତ ହୋଇଛି ଗତବର୍ଷ 24 ତାରିଖ ରାତିରେ ପୁରୀରୁ ଏକ କାର୍ ଯୋଗେ ନିଜ ପରିବାର ସହିତ ଢେଙ୍କାନାଳ ଫେରୁଥିବା ଢେଙ୍କାନାଳ ଡିଏଫ୍ଓଙ୍କ ଡ୍ରାଇଭର ଲାଲା ଲଳିତ ସିଂଙ୍କୁ ଗୁଳି କରି ହତ୍ୟା କରିବା ସହିତ ଲୁଟ୍ କରିଥିଲା ଏହି ଲୁଟ୍ ଓ ହତ୍ୟାରେ ସାମିଲ ଥିବା ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ଜିତୁ ଆଜି ସକାଳୁ ଏକ ବାଇକ୍ ଯୋଗେ ଟାଙ୍କି ନିକଟବର୍ତ୍ତୀ କପିଳାସ ରୋଡ୍ର ଜଙ୍ଗଲ ଆଡ଼କୁ ଯାଉଥିବାର ଖବର ପାଇ ଚୌଦ୍ୱାର ଥାନା ପୋଲିସ ତାର ପିଛା କରିଥିଲା ମାତ୍ର ଜିତୁ ନିଜ ପାଖରେ ଥିବା ବନ୍ଧୁକରୁ ଗୁଳି ଚଳାଇବାରୁ ଏହାର ପାଲଟା ଜବାବରେ ପୋଲିସ ଚଳାଇଥିବା ଗୁଳିରେ ସେ ଆହତ ହୋଇଛି ଅଜୟ ସାହୁ କରିକି ଏରିଆ ଜିତୁ ଯେଉଁ ଚାଉଳିଆଗଞ୍ଜ ଏରିଆର ଲୋକ ଅଛି ସେ କିଛି ଲୋକ ସାଙ୍ଗରେ ମିଶିକି ସେ କ୍ରାଇମ୍ କରିଥିଲା ସେଇ ଖୋଜା ଭିତରେ ଆଜି ଆମେ ଯେଉଁ ଟାଇମ୍ରେ ତାଙ୍କୁ ଲୋକେଟ୍ କଲୁ କି ସେ ଚୌଦ୍ୱାର ଏରିଆରେ ପୁଣି ପଶିଛି ତାଙ୍କୁ ଯେଉଁ ଟାଇମ୍ରେ ଆମର ଲୋକ ଧରିବାର ଚେଷ୍ଟା କଲେ ସେ ଟାଇମ୍ରେ ସେ ପୋଲିସ ଉପରେ ଫାୟାର କଲା ସେଲ୍ଫ ଡିଫେନ୍ସରେ ପୋଲିସ ବି ଫାୟାର କରିଛି ସେ ଟାଇମ୍ରେ ସେ ଇଞ୍ଜର୍ଡ ହୋଇକି ଏବେ ସିବି ମେଡିକାଲରେ ଆଡମିଟ୍ ଅଛି ପ୍ରେମ ବିବାହ ପରେ ସନ୍ଦେହଜନକ ମୃତ୍ୟୁ ଭୁବନେଶ୍ୱର ଭିଏସ୍ଏସ୍ ନଗର ମହାବୀର ବସ୍ତିରେ ଅବକାଶଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ ପରିବାର ଲୋକଙ୍କ ଅଭିଯୋଗ ଝିଅ ଘର ଲୋକେ ପିଟି ପିଟି ମାରିଦେଇଛନ୍ତି ଅନ୍ୟପଟେ ଅବକାଶଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ପ୍ରକୃତରେ ଅବକାଶଙ୍କ ମୃତ୍ୟୁ ପଛର କାରଣ କ'ଣ ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ ପ୍ରେମ ବିବାହ ଆଉ ସନ୍ଦେହଜନକ ମୃତ୍ୟୁ ପତ୍ନୀଙ୍କ ଘର ଆଗରେ ଆଖି ବୁଜିଲେ ଯୁବକ ପରିବାର ଆଣିଲେ ହତ୍ୟା ଅଭିଯୋଗ ଛାତ୍ର ବିଜେଡି ନେତା ଅବକାଶ ପାଇକରାଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ ସନ୍ଦେହଜନକ ସ୍ଥିତିରେ ପତ୍ନୀଙ୍କ ଘର ସମ୍ମୁଖରେ ପ୍ରାଣ ହରାଇଛନ୍ତି ଅବକାଶ ପରିବାର ଲୋକେ କହିଛନ୍ତି ଅବକାଶଙ୍କୁ ଝିଅ ଘର ପିଟି ପିଟି ମାରିଦେଇଛନ୍ତି ନୟାଗଡ଼ ଜିଲ୍ଲା ନରେନ୍ଦ୍ରପୁର ଗାଁର ଅବକାଶ ଭିଏସ୍ଏସ୍ ନଗର ମହାବୀର ବସ୍ତିରେ ରହୁଥିବା ଅପରାଜିତା ମହାରଣାଙ୍କୁ ବର୍ଷକ ତଳେ ପ୍ରେମ ବିବାହ କରିଥିଲେ ଖଣ୍ଡଗିରି ବାରି ଭଳାଗରେ କିଛି ଦିନ ଏକାଠି ରହିବା ପରେ ସୃଷ୍ଟି ହୋଇଥିଲା ମନାନ୍ତର ନିଜ ଘରକୁ ପଳାଇ ଯାଇଥିଲେ ଅପରାଜିତା ଶନିବାର ବୋହୂଙ୍କୁ ଫେରାଇ ଆଣିବା ପାଇଁ ପୁଅକୁ ଧରି ବୋହୁ ଘରେ ପହଞ୍ଚିଥିଲେ ଭାସ୍କର ପାଇକରାୟ କିନ୍ତୁ ସେଠାରେ ଅପରାଜିତାଙ୍କ ପରିବାର ଲୋକେ ଅବକାଶ ଓ ତାଙ୍କ ବାପା ଭାସ୍କରଙ୍କୁ ପ୍ରବଳ ଗାଳିଗୁଲଜ କରି ଫେରାଇ ଦେଇଥିଲେ ବାପାଙ୍କୁ ବରମୁଣ୍ଡାରେ ଛାଡ଼ି ପୁଣି ଅପରାଜିତାଙ୍କ ଘରକୁ ଯାଇଥିଲେ ଅବକାଶ ସେଠାରେ କ'ଣ ହେଲା କେଜାଣି ଗୁରୁତର ହୋଇପଡ଼ିଲେ ଅବକାଶ ପୋଲିସ ତାଙ୍କୁ ଆଣି ଭର୍ତ୍ତି କରିଥିଲା କ୍ୟାପିଟାଲ ହସ୍ପିଟାଲରେ ଯେଉଁଠି ଅବକାଶଙ୍କର ମୃତ୍ୟୁ ହୋଇଥିଲା ଅବକାଶଙ୍କ ପରିବାର କହୁଛନ୍ତି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ତତେ ତ କହିଲା ମୁଁ ତୋର ଘରକୁ ନେବି ବହି ତୋ ଅଫିସକୁ ଆଣିବି ବହି ତୁ ଆଉ କାହିଁକି ପର ପିଲାଙ୍କ ହାତରେ ବୁଲୁଛୁ ଏତେ କଥା ତାଙ୍କ ଭିତରେ ଡିସ୍ପାସ୍ ଏଇ କଥାଟା ମୋତେ ମୋ ପୁଅ କହିଲେ କୋର୍ଟ ମ୍ୟାରେଜ୍ ମୋ ସାଙ୍ଗରେ କରିଛୁ ତୁ ଆଉ କାହା ସାଙ୍ଗରେ ଯାଉଛୁ ଆଉଛୁ ବୋଲି ତାଙ୍କ ଘର ଲୋକ କହିଲେ ତୁ ବେଶୀ କମ୍ ରୋଜଗାର କରୁଛୁ ତୋ ସାଙ୍ଗରେ କ'ଣ ଆମେ ବାହା ଦେବୁ ତୁ ବେଶୀ ରୋଜଗାର କର ତାହେଲେ ତୁ ବାବୁ ଇଏ କହିବା ମୁଁ ତ କୋର୍ଟ ମ୍ୟାରେଜ୍ କରିଛି ମୋ ଘରକୁ ମୁଁ ନେଇଯିବି ଆଉ ମୁଁ ଦାବି କରିବି ସିଏ ଆମ ପୁଅକୁ ମାରିଛି ମୁଁ ସିଏ ମରୁ ବିଷ ଖାଇକି ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅପରାଜିତା ବରଂ ପାଲଟା ଅଭିଯୋଗ କରିଛନ୍ତି ଯେ ଅବକାଶଙ୍କର ଅନ୍ୟ ଜଣେ ଝିଅ ସହ ସମ୍ପର୍କ ଥିଲା ସେ ତାର ପ୍ରତିବାଦ କରିବାରୁ ଅବକାଶ ତାଙ୍କୁ ନର୍ସ ନିହାରିକାଙ୍କ ପରି ମାରିଦେବାକୁ ଧମକ ଦେଇଥିଲେ ଶନିବାର ଅବକାଶ ତାଙ୍କ ଘରକୁ ଆସି ବିଷ ପିଇବା ସହ ରଡ଼ରେ ମୁଣ୍ଡକୁ ପିଟି ଦେଇଥିଲେ ବ୍ୟାଗରେ ଅଲୱେଜ୍ ସବୁବେଳେ ଗୋଟେ କଳା ଛୁରୀ ଥାଏ ସବୁବେଳେ ତାଙ୍କ ପାଖରେ ଗୋଟେ ଫାଇଲ୍ ମାନେ ଦେଖିଥିବେ ଗୋଟେ ବ୍ୟାଗ୍ ଥାଏ ପ୍ଲାଷ୍ଟିକ ବ୍ୟାଗ୍ ଯେଉଁଥିରେ ଆମେ ସବୁତକ ସାର୍ଟିଫିକେଟ୍ ଗୁଡ଼ା ରଖୁ ସେଇଥିରେ ସେ ସବୁ କିଛି ଜିନିଷ ରଖନ୍ତି ପ୍ଲସ୍ ତା ଦେହରେ ଗୋଟେ ଛୁରୀଟା ବି ରଖନ୍ତି ସେ ନିହାରିକାର ମର୍ଡର୍ କେସ୍ ଭଳିଆ ମୋତେ କହନ୍ତି ସେଇଭଳିଆ ଅବକାଶଙ୍କ ମୁଣ୍ଡ ଓ ବେକରେ ଲାଗିଛି ଗଭୀର ଆଘାତ ଏଠି ପ୍ରଶ୍ନ ଉଠୁଛି କିଏ କହୁଛି ସତ ଅପରାଜିତା ନା ଅବକାଶଙ୍କ ପରିବାର କେମିତି ପ୍ରାଣ ହରାଇଲେ ଅବକାଶ ବିଷ ପିଇଥିଲେ ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ କେଉଁ ଅବସ୍ଥାରେ ଅବକାଶଙ୍କୁ ଉଦ୍ଧାର କରିଥିଲା ପୋଲିସ ଏସବୁ ପ୍ରଶ୍ନର ଉତ୍ତର ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ପ୍ରଫୁଲ୍ଲ ସିଂହଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ ନ୍ୟୁଜ୍ 18 ଓଡ଼ିଆ
ପ୍ରଖ୍ୟାତ ବିଜେଡ଼ି ନେତା ଅବକାଶ ପାଇକରାୟ ମୃତ୍ୟୁ ଘଟଣାକୁ ନେଇ ଆନ୍ଦୋଳନ। ଖୋର୍ଦ୍ଧା ବଲାଙ୍ଗୀର 57 ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅବକାଶଙ୍କ ସମର୍ଥକ। ବିନୋଦପଡ଼ା କଲେଜ ଛକଠାରେ ରାସ୍ତାରୋ କରିଛନ୍ତି ଶହ ଶହ ଛାତ୍ର, ଯୁବ ବିଜେଡ଼ି କର୍ମୀ ଏବଂ ସ୍ଥାନୀୟ ଲୋକେ। ଗତକାଲି ବିଳମ୍ବିତ ରାତିରେ ଅବକାଶଙ୍କୁ ଭୁବନେଶ୍ୱରରେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ତାଙ୍କ ସହଯୋଗୀ ତଥା ରଣପୁର ବିଜେଡ଼ି ଯୁବକର୍ମୀ ରାସ୍ତାରୋ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ମୃତ ଅବକାଶ ଘର ରଣପୁର ଥାନା ଅଧୀନ ନରେନ୍ଦ୍ରପୁର ଗାଁରେ। ସେ ନରେନ୍ଦ୍ରପୁର ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ ଯୁବ ନେତା ଥିଲେ। ସେ ରାଜସୁନାଖଳା କଲେଜର ଛାତ୍ର ସଂସଦ ସଭାପତି ମଧ୍ୟ ଥିଲେ। ତେବେ ଯେଭଳି ଭାବରେ ଛାତ୍ର ବିଜେଡ଼ି ନେତା ଅବକାଶ ପାଇକରାୟଙ୍କ ମୃତ୍ୟୁକୁ ନେଇକି ସସ୍ପେନ୍ସ ବଢ଼ୁଛି। ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ତାଙ୍କ ମୃତ୍ୟୁକୁ ନେଇକି ଯେଭଳି ଭାବରେ ଆନ୍ଦୋଳନ କରାଯାଉଛି, ଖୋର୍ଦ୍ଧା ବଲାଙ୍ଗୀର 57 ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅବକାଶଙ୍କ ସମର୍ଥକମାନେ। ବିନୋଦପଡ଼ା କଲେଜ ଛକଠାରେ ରାସ୍ତାରୋ କରିଛନ୍ତି ଶହ ଶହ ଛାତ୍ର, ଯୁବ ବିଜେଡ଼ି କର୍ମୀ ଏବଂ ସ୍ଥାନୀୟ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ଅବକାଶଙ୍କୁ ଭୁବନେଶ୍ୱରରେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଥିଲେ ଏବଂ ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତକୁ ଜୋରଦାର କରୁଛି। ତେବେ ତାଙ୍କର ସହଯୋଗୀ ତଥା ରଣପୁର ବିଜେଡ଼ି ଯୁବକର୍ମୀ ରାସ୍ତାରୋ କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ଏବଂ ମୃତ ଅବକାଶଙ୍କ ଘର ରଣପୁର ଥାନା ଅଧୀନ ନରେନ୍ଦ୍ରପୁର ଗାଁରେ। ସେ ନରେନ୍ଦ୍ରପୁର ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି ରଣପୁର ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ ଯୁବ ନେତା ଥିଲେ। ସେ ରାଜସୁନାଖଳା କଲେଜର ଛାତ୍ର ସଂସଦ ସଭାପତି ମଧ୍ୟ ଥିଲେ। ତେବେ ଯେଭଳି ଭାବରେ ଅବକାଶ ପାଇକରାୟଙ୍କ ମୃତ୍ୟୁ ହେଲା ତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଭଳି ହେଲା ଅବକାଶଙ୍କ ମୃତ୍ୟୁ? ଏବଂ କାହିଁକିନା ଗୋଟେ ପଟେ ଅବକାଶଙ୍କ ପରିବାର ଲୋକମାନେ ବାପା ମାଆ ଗୋଟେ ପଟେ ଅଭିଯୋଗ କରିଛନ୍ତି, ଅନ୍ୟପଟେ ଯିଏକି ତାଙ୍କର ପତ୍ନୀ ଯାହାକୁ ସେ ବର୍ଷେ ପୂର୍ବରୁ ବିବାହ କରିଥିଲେ ସେ ମଧ୍ୟ ତାଙ୍କ ବିରୋଧରେ ପାଲଟା ଅଭିଯୋଗ କରୁଛନ୍ତି। ୟାରି ଭିତରେ ତାଙ୍କର ସମର୍ଥକମାନେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳି ରାସ୍ତାରୋ କରୁଛନ୍ତି। ପୁରୀରେ କିଭଳି ଚାଲିଛି ମୋ ସରକାର କାର୍ଯ୍ୟକ୍ରମ, ତାର ତଦାରଖ ପାଇଁ ସଚିବଙ୍କ ସରପ୍ରାଇଜ୍ ଚେକିଂ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ରୂପାରୋଶନ ସାହୁ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ ଯାମିନୀ ଷଡ଼ଙ୍ଗୀ। ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଖୁବ୍ ଶୀଘ୍ର ପୁରୀ ମେଡିକାଲରେ ଡାକ୍ତର ପଦବୀ ପୂରଣ କରାଯିବ ବୋଲି ଦୁଇ ସଚିବ କହିଛନ୍ତି। ଫାଇଭ୍ ଟି କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ପୁରୀ ମେଡିକାଲରେ ସରପ୍ରାଇଜ୍ ଚେକିଂ। ଡାକ୍ତରଖାନାରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା ତାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ। ପୁରୀ ଡାକ୍ତରଖାନାର ମେଡିସିନ୍ ୱାର୍ଡ, ମହିଳା ସର୍ଜରୀ ୱାର୍ଡ ଓ ଏମ୍ସିଏଚ୍ ବିଲ୍ଡିଂରେ ସ୍ଥିତି ପରଖିଛନ୍ତି ଦୁଇ ସଚିବ ରୂପା ରୋଶନ ସାହୁ ଓ ଯାମିନୀ ଷଡ଼ଙ୍ଗୀ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିବା ସାଙ୍ଗକୁ ବ୍ଲଡ୍ ବ୍ୟାଙ୍କ, ସିଟି, ଏମ୍ଆର୍ଆଇ, ସ୍କାନ୍ ସେଣ୍ଟର, ନିରାମୟ ଆଦିକୁ ଯାଇ ନେଇଛନ୍ତି ମତାମତ। ସେହିପରି ସରକାରଙ୍କ ସୁବିଧା ମିଳୁଛି ନା ନାହିଁ ସେ ସମ୍ପର୍କରେ ମଧ୍ୟ କରିଛନ୍ତି ଅନୁଧ୍ୟାନ। ଶେଷରେ ଜିଲ୍ଲାପାଳ ସିଡିଏମ୍ଓଙ୍କ ସହ ଆଲୋଚନା ପରେ ମେଡିକାଲ ସ୍ଥିତି ବିଷୟରେ ସମୀକ୍ଷା କରିଛନ୍ତି ଦୁଇ ସଚିବ। ତାର ପର୍ପଜ୍ ଅଛି ମୋ ସରକାର ଇନିସିଏଟିଭ୍ରେ ଫିଡ଼୍ବ୍ୟାକ୍, ପେସେଣ୍ଟର ସାଟିସ୍ଫାକ୍ସନ୍ ଲେଭେଲ୍, ଟ୍ରିଟମେଣ୍ଟ ମାନେ ବିହେଭିଅର, ମେଡିକାଲ ଫ୍ରେଟର୍ନିଟିର କେମିତି ରହୁଛି ସର୍ଭିସେସ୍ ହିସାବରେ, ସେକେଣ୍ଡ ଆଉଟ୍ ଅଫ୍ ପକେଜ୍ ତାଙ୍କର ଏକ୍ସପେନ୍ସେସ୍ ହଉ ନେଇକି ହେଉଛି ସେଟା ଉପରେ, ଆଣ୍ଡ ତୃତୀୟ ବାକି ଦେନ୍ ସି ଡି ଏମ୍ଓ ସାଙ୍ଗରେ ଆଡମିନିଷ୍ଟ୍ରେଟିଭ୍ ସେଟ୍ଅପ୍ରେ ଯେଉଁ ବି ମେଡିସିନ୍ର କୋଇ ଗ୍ୟାପ୍ ଅଛି ବଗେରା ଉପରେ ଡିସ୍କସନ୍ ହେଲା। ଫାଇଭ୍ ଟି ଆଉ ଯେଉଁ ମୋ ସରକାର କାର୍ଯ୍ୟକ୍ରମ, ସେଥିରେ ଆମେ ଚାହୁଁଛୁ ଯେ ଯେଉଁ ରୋଗୀ ଆମ ପାଖକୁ ଆସୁଛି ଶତକଡ଼ା 100 to 100 ସିଏ ହସ୍ପିଟାଲ ଔଷଧ ବ୍ୟବହାର କରିପାରିବ, ଯେମିତି ପାଇପାରିବ, ଏବଂ ସିଏ ବିନା ଅସୁବିଧାରେ ଖୁସି ମନରେ ହସି ହସି ଭଲ ହେଇ ଘରୁ ଫେରିବ, ସେଇଟା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ। ପୁରୀ ମେଡିକାଲରେ ଉତ୍ତମ ସ୍ୱାସ୍ଥ୍ୟ ସେବା ନ ମିଳିବାରୁ ଆଇଏସ୍ଓ ମାନ୍ୟତାକୁ ପ୍ରତ୍ୟାହାର କରାଯାଇଛି, କିନ୍ତୁ ଏବେ ଧୀରେ ଧୀରେ ସୁଧୁରୁଛି ସ୍ୱାସ୍ଥ୍ୟ ସେବା। ମୋ ସରକାର କାର୍ଯ୍ୟକ୍ରମ ବେଶ ସ୍ୱାଗତ ଯୋଗ୍ୟ ହୋଇଥିବା ବେଳେ ଏଥିରେ ଆହୁରି କିଛି ପରିବର୍ତ୍ତନର ଆବଶ୍ୟକତା ଥିବା କହିଛନ୍ତି ବୁଦ୍ଧିଜୀବୀ। 108 ଡକ୍ଟର ପଦବୀ ଜିଲ୍ଲାରେ ଖାଲି ପଡ଼ିଛି, ବିଶେଷଜ୍ଞ ନାହାନ୍ତି, ଆଉଟଡୋର ଲୋକଙ୍କୁ 4-5 ଅପେକ୍ଷା କରିବାକୁ ପଡ଼ୁଛି,
ଏବଂ ଦୁଇ ଓଳି ଡକ୍ଟର ଏଠି ୱାର୍ଡ ଭିଜିଟ୍ କରୁନାହାନ୍ତି, ରୋଗୀକି ଦେଖୁନାହାନ୍ତି। ଏବଂ ମୁଖ୍ୟ ସମସ୍ୟା ହେଉଛି ଏଠି ଅର୍ଥୋପେଡ଼ିକର ସ୍ୱତନ୍ତ୍ର ଅସ୍ତ୍ରୋପଚାର ଗୃହ ନାହିଁ, ଏବଂ ଅଧିକାଂଶ ଗର୍ଭବତୀ ପ୍ରସୂତି ମହିଳାଙ୍କୁ ଘରୋଇ କ୍ଲିନିକ୍ ପଠାହେଉଛି, ଏବଂ ଏଠି ସୁପରଭାଇଜର ଅଭାବ ରହିଛି। ତେଣୁ ମୁଁ ଦାବି କରିବି ଯେ ପ୍ରଥମେ ଦଲାଲି କାରବାର ବନ୍ଦ କରାଯାଉ। ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ହସ୍ପିଟାଲରେ ରୋଗୀଙ୍କୁ ଧୀରେ ଧୀରେ ଉତ୍ତମ ସେବା ମିଳିଲାଣି, କିନ୍ତୁ ଡାକ୍ତରଖାନା ଭିତ୍ତିଭୂମିରେ କେବେ ପରିବର୍ତ୍ତନ ଆସିବ ତାହା ଉପରେ ରହିଛି ପୁରୀବାସୀଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ରାଉରକେଲା ସରକାରୀ ହସ୍ପିଟାଲ ବୁଲି ଦେଖିଲେ 5T ସଚିବ ଭିକେ ପାଣ୍ଡିଆନ। ମେଡିକାଲରେ ମୋ ସରକାର ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ସବିଶେଷ ଯାଞ୍ଚ କରିଛନ୍ତି ସଚିବ। ସେ ହସ୍ପିଟାଲରେ ବିଭିନ୍ନ ୱାର୍ଡ ବୁଲି ରୋଗୀ ସେବା ନେଇ ସରକାରୀ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପାଣ୍ଡିଆନଙ୍କ ସହ ଥିଲେ NHM ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଏଠାକୁ ଆସିବା ପୂର୍ବରୁ ସଚିବ ପାଣ୍ଡିଆନ ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ। ସେ ହସ୍ପିଟାଲ କ୍ୟାମ୍ପସ୍ ପୁରା ପରିଦର୍ଶନ କଲେ, ପ୍ଲସ୍ ପେଡିଆଟ୍ରିକ୍ସ ୱାର୍ଡ, ମେଡିସିନ୍ ୱାର୍ଡ ଆଣ୍ଡ ସର୍ଜରୀ ୱାର୍ଡ ବୁଲିଲେ। ପ୍ରାୟ 20 ପେସେଣ୍ଟଙ୍କର ଭଲମନ୍ଦ ବୁଝିଲେ, ତାଙ୍କ ଆଟେଣ୍ଡାଣ୍ଟ ମାନଙ୍କୁ ଭେଟ କଲେ, ତାଙ୍କୁ ପଚାରିଲେ ପର୍ଟିକୁଲାରଲି ଔଷଧ ସବୁ ଠିକ୍ ସମୟରେ ଦିଆହେଉଛି କି ନାହିଁ, ହସ୍ପିଟାଲରୁ ଔଷଧ ଦିଆହେଉଛି କି ନାହିଁ, ରକ୍ତ ପରୀକ୍ଷା ହସ୍ପିଟାଲରେ ହେଉଛି କି ନାହିଁ, ଆଉ ଡାକ୍ତରମାନେ ଦୁଇ ଓଳି ଆସିକି ରାଉଣ୍ଡ ଦେଉଛନ୍ତି କି ନାହିଁ, ତାପରେ ଖାଦ୍ୟ ଠିକ୍ ସମୟରେ ମିଳୁଛି କି ନାହିଁ, ଆଉ କ'ଣ କ'ଣ ଖାଦ୍ୟ ମିଳୁଛି ସେ ବିଷୟରେ ବି ପଚାରିଲେ, ଆଉ ସଫାସୁତୁରା ପାଇଖାନା ଏଗୁଡ଼ା ସବୁ ମେଣ୍ଟେନ୍ ହେଉଛି କି ନାହିଁ, ସବୁଥିରେ ସେମାନେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇକି ଯାଇଛନ୍ତି। ନିଜେ ବି 2 ପାଇଖାନା ଖୋଲିକିରି ଦେଖିଛନ୍ତି, ଦେ ଆର୍ ହାଇଲି ଇମ୍ପ୍ରେସ୍ଡ। ତାପରେ ଡାକ୍ତର ସିନିୟର ଡାକ୍ତରମାନଙ୍କୁ ସବୁ ଡିପାର୍ଟମେଣ୍ଟର ଡାକିକିରି ମିଟିଂ କଲେ, ସେ ମିଟିଂରେ ଆପ୍ରିସିଏସନ୍ କ୍ଲାପିଂ କରିକି ଯାଇଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲ ଡାକ୍ତରଙ୍କୁ ମହଙ୍ଗା ପଡ଼ିପାରେ ଚିକିତ୍ସାରେ ଅବହେଳା ଅଭିଯୋଗ। 5T ସଚିବ ଭିକେ ପାଣ୍ଡିଆନ ହସ୍ପିଟାଲ ପରିଦର୍ଶନ କରୁଥିବା ବେଳେ 5T ସଚିବ ଯେଭଳି ଭାବେ ପରିଦର୍ଶନ କରିଥିଲେ, ଜଣେ ଡାକ୍ତରଙ୍କ ଅବହେଳା ସମ୍ପର୍କରେ ଅଭିଯୋଗ କରିଛନ୍ତି ସେକ୍ଟର 20 ରହୁଥିବା ଟିନା ମୁଖୀ ନାମକ ଜଣେ ମହିଳା। ସଚିବଙ୍କୁ ଭେଟି ମହିଳା କହିଛନ୍ତି ଯେ ଶନିବାର ସେ ତାଙ୍କ ଶିଶୁ ପୁଅକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଆଣିଥିଲେ। ରୁମ୍ ନମ୍ବର 2 ଡ୍ୟୁଟିରେ ଥିବା ମହିଳା ଡାକ୍ତର ସୀମାଲାଲ ଶିଶୁପୁତ୍ରର ଚିକିତ୍ସା କରିବା ପରିବର୍ତ୍ତେ ମୋବାଇଲ ଦେଖାରେ ବ୍ୟସ୍ତ ଥିଲେ। ଟିନା କାକୁତି ମିନତି ହେବା ପରେ ଡାକ୍ତର ସୀମା ଖାମଖିଆଲି ଭାବରେ ଶିଶୁଟିକୁ ଦେଖି କିଛି ମେଡିସିନ୍ ଲେଖିଦେଇଥିଲେ ବୋଲି ଟିନା ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣିବା ପରେ ଘଟଣାର ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ ପାଣ୍ଡିଆନ। ଉପଜିଲ୍ଲାପାଳ ତଦନ୍ତ କରି କହିଛନ୍ତି ମହିଳା ଡାକ୍ତର ସେଦିନ ଡ୍ୟୁଟିରେ ଖିଲାପ କରିନାହାନ୍ତି, ମୋବାଇଲ ଦେଖିବା କଥା ମଧ୍ୟ ସତ ନୁହେଁ। हम टिकट विकेट सब कुछ कर लिए, जब हम उसको दिखाने के लिए आए डॉक्टर को, जब हम बोले कि इसको बुखार है, फिर भी अपना मोबाइल में लगा था, 2 बार बोले 3 बार बोले फिर भी मोबाइल में लगा था। 7 तक हम टाइम भी देख रहे थे, वो मोबाइल ही में लगा, लेकिन बेटा को थोड़ा सा देखा नहीं, सिर्फ मेडिसिन लिख दिया और जाओ बोल के बोल दिया। जब हम बाहर आए मेरा बेटा को पूरा पैर हाथ टान लिया, पूरा आँख ऊपर कर दिया, पूरा उसका धड़कन पूरा रुक गया था पूरा। हम चाहते हैं कि न्याय मिले, इसका एक्शन हो, और जैसे कि दोबारा ऐसा गलती किसी के साथ ना हो। ट्रीटमेंट पाने के आसीले हेलो जो डॉक्टर बसीची से ता मोबाइल रे बिजी। ମୋ ବୋଉ କହିଲା ମ୍ୟାଡ଼ାମ ଆପଣ ଦେଖନ୍ତୁ ମୋ ଛୁଆ ବହୁତ ଜ୍ୱର ଅଛି, ତାକୁ ଟିକେ କିଛି ଇଏ କରନ୍ତୁ ବୋଲିକି, ଦେଖନ୍ତୁ ମ୍ୟାଡ଼ାମ ଦେଖନ୍ତୁ ସେ ଖଣ୍ଡନାରେ ବିଜି ଅଛନ୍ତି, ମୋ ଛୁଆକୁ ଏପଟେ ଗୋଡ଼ ହାତ ଟାଣିକି ମୁହଁରୁ ଫେଣ ବାହାରିଗଲା, ହାର୍ଟ ଅଟକି ଯାଇଥିଲା, ଆଉ 2 ହେଲା ମୋ ବୋଉ ମୋ ପୁଅ କାନ୍ଦି କାନ୍ଦି ମୋତେ ଫୋନ୍ କଲେ କି ବୋଉ ଆଉ ଆମ ଛୁଆକୁ 2 ହେଇଥିଲା ଆମେ ପାଇନଥାନ୍ତୁ। ଅଭିଯୋଗ ଥିଲା ଯେ ପ୍ରଥମ OPD 2 ଯେତେବେଳେ ସେ ଏଣ୍ଟ୍ରି କଲେ ଡକ୍ଟର ଟିକେ ଅବହେଳା କରିବାରୁ ସେ କହିଲେ, କିନ୍ତୁ ଡକ୍ଟର କହୁଛନ୍ତି ଅବହେଳା କରିନାହାନ୍ତି, ମୋବାଇଲ ଦେଖିବାଟା ଭୁଲ, କିନ୍ତୁ ସେ ପିଲାଟି ଭଲ ଅଛି, ଇନକ୍ୱାରି ରିପୋର୍ଟଟା ମୁଁ ଦେବି, ମୋବାଇଲ କଟାଟା ଅସତ୍ୟ, ଠିକ୍ ନୁହେଁ। କଳିଙ୍ଗ ଷ୍ଟାଡିୟମରେ ହେବ ପୁଣି ଏକ ଅନ୍ତର୍ଜାତୀୟ ହକି ଟୁର୍ଣ୍ଣାମେଣ୍ଟ। 1 ଏବଂ 2 ଖେଳାଯିବ ଅଲମ୍ପିକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଏହା ପୂର୍ବରୁ ଚାଲିବ ଉଭୟ ମହିଳା ଏବଂ ପୁରୁଷ ଦଳର ଜାତୀୟ ଶିବିର। ଏନେଇ ରବିବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ ମହିଳା ଦଳ। ପ୍ରଥମଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଖେଳାଳି। କଳିଙ୍ଗ ଷ୍ଟାଡିୟମରେ ହେବ ପୁଣି ଏକ ଅନ୍ତର୍ଜାତୀୟ ହକି ଟୁର୍ଣ୍ଣାମେଣ୍ଟ। 1 ନଭେମ୍ବରରେ ଖେଳାଯିବ ଅଲମ୍ପିକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଏନେଇ ସୋମବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଭାରତୀୟ ହକି ଦଳର ଜାତୀୟ ଶିବିର। ଏଥିପାଇଁ ରବିବାର ଭୁବନେଶ୍ୱରରେ ପହଞ୍ଚିଛି ଦଳ। ପ୍ରଥମଥର କଳିଙ୍ଗ ଷ୍ଟାଡିୟମରେ ଖେଳିବ ମହିଳା ଦଳ, ଯାହାକୁ ନେଇ ବେଶ୍ ଉତ୍ସାହିତ ଖେଳାଳି। 36 ବର୍ଷ ପରେ 2016 ରିଓ ଅଲମ୍ପିକ ପାଇଁ ଯୋଗ୍ୟତା ହାସଲ କରିଥିଲା
ଭାରତୀୟ ମହିଳା ଦଳ। ଏହାର ଭିତରେ ଦଳର ପ୍ରଦର୍ଶନରେ ଅନେକ ଉନ୍ନତି ଆସିଛି, ତେଣୁ ଶ୍ରେଷ୍ଠ ପ୍ରଦର୍ଶନ ସହ ଟୋକିଓ ପାଇଁ ଟିକେଟ୍ ଲକ୍ଷ୍ୟ ଥିବା କହିଛନ୍ତି ଅଧିନାୟିକା ରାଣୀ ରାମପାଲ। ସେପଟେ ଘରୋଇ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ମିଳୁଥିବାରୁ ଉତ୍ସାହିତ ଅଛନ୍ତି ଓଡ଼ିଆ ଡିଫେଣ୍ଡର ଦିବ୍ରେଶ ଏକା। हम लोग एशियन गेम से बाहर से ही हम लोग क्वालिफाई की तैयारी शुरू हो गई थी कि हम लोग को क्वालिफाई करना है और हमारी सारी टीम काफ़ी एक्साइटेड है कि हम फर्स्ट टाइम भुवनेश्वर में खेल रहे हैं, बिकॉज यहाँ के लोग जो हैं वो हॉकी को बहुत प्यार करते हैं। मुझे काफ़ी बिलीव है अपनी टीम के ऊपर कि हम लोग काफ़ी टाइम से अच्छी प्रिपरेशन कर रहे हैं और एक अच्छी परफॉर्मेंस देंगे। प्रथम थर तो आम 2016 खेली थी से 36 इयर्स पर क्वालिफाई करी थिलु, तो मु भावुछी कि बहुत चांस अच्छी कि दुईटा मैच खेलिकी आम ओलंपिक्स खेलवार इच्छा अच्छे। मु पीसी अटैक रे बेसी एबे ध्यान करी कौन पाकि मु भी ड्राइव मारुछे एबे। नवंबर 1 और 2 रे खेला जिवो योग्यता पर्याय मैच। अमेरिका को भेटिबो महिला दल और रुषिया को भेटिबो भारतीय पुरुष दल। कलिंग स्टेडियम रे हेबाकु थिबा जातीय शिविर पई रविवार 22 जणिया भारतीय पुरुष दल घोषणा होईछि। ଦଳରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ନିକଟରେ ୟୁରୋପ ଟୁର୍ରେ ଦଳ ବେଲଜିୟମ ବିପକ୍ଷରେ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇଛି। ରଷିଆ ବିପକ୍ଷରେ ମଧ୍ୟ ଦଳ ସକାରାତ୍ମକ ମନୋଭାବ ନେଇ ମୈଦାନକୁ ଓହ୍ଲାଇବ ବୋଲି କହିଛନ୍ତି ଆନାଲିଟିକାଲ କୋଚ୍ କ୍ରିସ୍ ସିରିଏଲୋ। Any team can beat anyone. It's really difficult to be able to make sure that you focus for two games. So the way I'll be explaining to the guys, and I'm sure Graham, the other coach, will as well, is you have two games and it's 3.5 years worth of hard work to make sure you execute in those two games. We are very excited. We always have a really good following from the people of Odisha and Bhubaneswar, so we're really, really looking forward to being able to play in a home stadium and also with the women. So I think for everyone to be able to come along. ପ୍ରଥମ ପର୍ଯ୍ୟାୟରେ 15 ଜଣ ମହିଳା ଖେଳାଳି ଭୁବନେଶ୍ୱର ପହଞ୍ଚିଥିବା ବେଳେ ସୋମବାର ବାକି ଖେଳାଳି ପହଞ୍ଚିବେ। ସେହିପରି ଭାରତୀୟ ପୁରୁଷ ଦଳ ମଧ୍ୟ ସୋମବାର ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରର କ୍ୟାମେରାମ୍ୟାନ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। କୁମାର ପୂର୍ଣ୍ଣିମାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ଘରେ ଘରେ ଦେଖିବାକୁ ମିଳିଛି ପିଠାପଣାର ଆସର। ସାଙ୍ଗସାଥୀ ଏବଂ ପରିବାର ବର୍ଗଙ୍କ ସହ ମିଶି ତାସ୍ ଖେଳି ଖୁସି ମନାଇଛନ୍ତି ବ୍ରହ୍ମପୁର ବାସିନ୍ଦା। ଘରେ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯିବା ସହିତ ରାତିରେ ମାଙ୍କୁ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ଏହି ଅବସରରେ ମଧୁମୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ସରକାରୀ ଆଇଟିଆଇର ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଲୋକମାନେ କୁଚିପୁଡ଼ି ଓଡ଼ିଶୀ ଭଳି ବହୁ ପାରମ୍ପରିକ ନୃତ୍ୟର ମଜା ଉଠାଇଥିଲେ। ଆଜି ସକାଳୁ ପିଠା ଯେତେ ପ୍ରକାରର ଆମର ଭେଜ୍ ନନ୍ଭେଜ୍ ଆଇଟମ୍ ହୋଇପାରିବ ହେଉଛି। ସବୁଠୁ ବଡ଼ କଥା ହେଉଛି ଆଜି ଝିଅମାନଙ୍କ ପାଇଁ ରେଷ୍ଟର ଦିନ, ଆମେ ସବୁ ରେଷ୍ଟରେ ରହିଛୁ, ସମସ୍ତ ବାହାରୁ ଖାଇବା ମଗା ହେଇକି ଆମେ ଖାଉଛୁ। ମୁଁ କଟକରୁ ଆସିଛି, ମୁଁ ବହୁତ ଏନ୍ଜୟ କରୁଛି। ପ୍ରତ୍ୟେକ କୁମାର ପୂର୍ଣ୍ଣିମାରେ ଆମେ କୁମାର ପୂର୍ଣ୍ଣିମାର ବିଭିନ୍ନ ଭାରତର ବିଭିନ୍ନ ପ୍ରାନ୍ତରୁ କଳାକାରମାନଙ୍କୁ ଡାକୁ, ନିଜସ୍ୱ ଗୀତ କୁମାର ପୂର୍ଣ୍ଣମୀରେ। ପୁଣି ଆମ ଛୋଟ ଛୋଟ ଝିଅମାନେ ଯେଉଁମାନେ ସ୍ପୋର୍ଟସରେ ଜିତିଥାନ୍ତି ସେମାନେ ଗୋଟେ କୋରିଓଗ୍ରାଫ ଡ୍ୟାନ୍ସରେ ନାଚନ୍ତି। କୁମାର ପୂର୍ଣ୍ଣିମାଟା କୁମାରୀମାନଙ୍କର ପର୍ବ, ଏଇଟା ଭଲ ବର ପାଇବା ପାଇଁ ପୂଜା କରନ୍ତି କୁମାରୀମାନେ। ଜହ୍ନି ଓଷା ମଧ୍ୟ ଆଜି ଶେଷ ହେଉଛି ଆଉ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆଜି ଆରମ୍ଭ ହେଉଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଧର୍ମ ମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ଏଥିପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳିଙ୍କ ଭିଡ଼। 3000 ହବିଷ୍ୟାଳିଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ, ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଏବଂ ନରେନ୍ଦ୍ରକୋଣ ସ୍ଥାୟୀ ହବିଷ୍ୟାଳି କେନ୍ଦ୍ରକୁ ପ୍ରସ୍ତୁତ କରି ରଖାଯାଇଛି। ଆସନ୍ତାକାଲି ଅପରାହ୍ନରେ ହବିଷ୍ୟାଳି ଶିବିରକୁ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 2500 ଅଧିକ ହବିଷ୍ୟାଳି ପଞ୍ଜୀକରଣ କରିସାରିଛନ୍ତି। ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ପକ୍ଷରୁ ମାଗଣା ମହାପ୍ରସାଦ ସାଙ୍ଗକୁ ମନ୍ଦିର ଯିବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ ଭିଡ଼ିଓ କନ୍ଫରେନ୍ସିଂ ଥ୍ରୁ ଲାଷ୍ଟ ଟାଇମ୍ ଯେମିତି କରିଥିଲେ ଆମର ଟୁରିଷ୍ଟ କମ୍ପ୍ଲେକ୍ସ ରେଲୱେରେ ଇନୋଗ୍ରେସନ୍ କରିବେ, ଅର୍ ସେଥିପାଇଁ ଆମେ ଦିନରାତି ଲାଗିଛୁ। ସବୁ ବ୍ୟବସ୍ଥା 3 ସେଣ୍ଟର ଯେଉଁ ହେଇଛି ସେ ସେଣ୍ଟର ବେସିକ୍ ଫାସିଲିଟିଜ୍ ପାଇଁ ମାଆମାନେ ଆସିବାର ଷ୍ଟାର୍ଟ ହେଲାଣି। ଅର୍ ଆମର ଚେଷ୍ଟା ରହିବ ତାଙ୍କର ସେଫ୍ଟି, ତାଙ୍କର କମ୍ଫର୍ଟ ଆଉ ତାଙ୍କର ଭଲ ଏକ୍ସପିରିଏନ୍ସ ଦେବା ପାଇଁ। ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି ଏ ଆଧ୍ୟାତ୍ମିକ ମାସରେ। ଆଜି ପବିତ୍ର କୁମାର ଉତ୍ସବରେ, କୁମାର ପୂର୍ଣ୍ଣିମାର ପବିତ୍ର ଉତ୍ସବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ସ୍ମରଣ ଚିନ୍ତନ କରିବା ଦ୍ୱାରା ମନୁଷ୍ୟର ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ବିଶିଷ୍ଟ ସାହିତ୍ୟ ସାଧକ ତଥା ଗୀତିନାଟ୍ୟକାର ଗଣକବି ବୈଷ୍ଣବ ପାଣିଙ୍କ 137ତମ ଜନ୍ମ ଜୟନ୍ତୀ ଏହି ଅବସରରେ କଟକସ୍ଥିତ ଗଣକବି ବୈଷ୍ଣବ ପାଣି ପାର୍କରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ଏହି ଉତ୍ସବରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ କଟକ ଜିଲ୍ଲାର ବହୁ ସାହିତ୍ୟିକ ଏବଂ ନାଟ୍ୟକାର ଯୋଗଦେଇ ଗଣକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଗଣକବିଙ୍କ ଲିଖିତ ଅନେକ ଅପ୍ରକାଶିତ ପାଣ୍ଡୁଲିପିର ପୁନରୁଦ୍ଧାର କରାଯାଇଛି। ବାକି ଥିବା ପାଣ୍ଡୁଲିପିଗୁଡ଼ିକର କିପରି ପୁନରୁଦ୍ଧାର କରାଯାଇପାରିବ ସେ ନେଇ ରାଜ୍ୟ ସରକାର ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଓଡ଼ିଶାର ଗଣଜୀବନର କବି, ଗଣଚେତନା ଏବଂ ଗଣଭାବନାକୁ ନେଇ ତାଙ୍କର ସାରସ୍ୱତ ସମ୍ଭାର ଗଢ଼ି ଉଠିଛି। ଜନସାଧାରଣଙ୍କୁ ବାନ୍ଧିବାର ଏକ କଳା କୌଶଳ ହେଉଛି ଯାତ୍ରା ବା ନାଟକ। ଗଣକବି ବୈଷ୍ଣବପାଣି ସେହି ପନ୍ଥାଟିକୁ ଆବରି ନେଇଥିଲେ। ଗଣକବି ପ୍ରାକ୍ ସ୍ୱାଧୀନତା ସମୟରେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ମଧ୍ୟ ନାଟକ ଜରିଆରେ ଜନସାଧାରଣ ଗୀତିନାଟ୍ୟ କେବଳ ମନୋରଞ୍ଜନର ମାଧ୍ୟମ ନଥିଲା, ସେଥିରେ ଥିଲା ବଞ୍ଚିବାର ଧାରା, ଆନ୍ଦୋଳନ କରି ମୁକ୍ତ ପାଇବାର ରାସ୍ତା। ମୁକ୍ତ ଓ ସ୍ୱାଧୀନ ଭାବରେ ବିଚରଣ କରିବାର କଳାକୌଶଳ ଥିଲା ଗୀତିନାଟ୍ୟରେ, ଯାହା ଗଣକବି ବୈଷ୍ଣବ ପାଣି ତାଙ୍କ ଦ୍ୱାରା ରଚିତ ଲେଖା ମାଧ୍ୟମରେ ପ୍ରସ୍ଫୁଟିତ କରିପାରିଥିଲେ। ଆଜି ତାଙ୍କର ଜୟନ୍ତୀ ହୋଇଥିବାରୁ ପଞ୍ଚାୟତରାଜ ମନ୍ତ୍ରଣାଳୟ ଏବଂ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ପାଳିତ ହୋଇଯାଇଛି। ଏ ଅବସରରେ ରବୀନ୍ଦ୍ର ମଣ୍ଡପ ନିକଟରେ ଥିବା ଗଣକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଗଣକବି କେବଳ ଗୀତିନାଟକ ଜରିଆରେ ମନୋରଞ୍ଜନ କରାଉଥିଲେ ତା ନୁହେଁ, ଗୀତିନାଟକ ଜରିଆରେ ମଧ୍ୟ ସମାଜକୁ ଅନେକ ବାର୍ତ୍ତା ଦେଉଥିଲେ, ଯେଉଁଥିପାଇଁ କି ତାଙ୍କୁ ସମାଜ ସଂସ୍କାରକ ବୋଲି କୁହାଯାଏ। ସାରସ୍ୱତ ଜଗତକୁ ଯେଉଁ ଦାନ ରାଶି ରାଶି ଅମୂଲ୍ୟ ଭଣ୍ଡାରରେ ସମୃଦ୍ଧ କରିଛନ୍ତି, ତାହା ପରବର୍ତ୍ତୀ ପିଢ଼ି ପାଇଁ ଏକ ଆଦର୍ଶର ପଣ୍ୟ। ସେହିଭଳି ମହାତ୍ମାମାନଙ୍କୁ ପୂଜ୍ୟ ପୂଜା ସଂସ୍କୃତିର ମାଟିରେ ମନେ ପକାଇ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଆମେ ଏଇଠି ରହି ତାଙ୍କୁ ତେବେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ସାରା ରାଜ୍ୟରେ ପାଳିତ ହେଉଛି ଏବଂ ଯେଭଳି ଭାବରେ ଗୀତିନାଟ୍ୟ କେବଳ ମନୋରଞ୍ଜନର ମାଧ୍ୟମ ନଥିଲା, ସେଥିରେ ଥିଲା ବଞ୍ଚିବାର ଧାରା ଏବଂ ଆନ୍ଦୋଳନ କରି ମୁକ୍ତ ପାଇବାର ରାସ୍ତା। ମୁକ୍ତ ଏବଂ ସ୍ୱାଧୀନ ଭାବରେ ବିଚରଣ କରିବାର କଳାକୌଶଳ ଥିଲା ଗୀତିନାଟ୍ୟରେ, ଯାହା ଗଣକବି ବୈଷ୍ଣବ ପାଣି ତାଙ୍କ ଦ୍ୱାରା ରଚିତ ଲେଖା ମାଧ୍ୟମରେ ପ୍ରସ୍ଫୁଟିତ କରିପାରିଥିଲେ। ଆଜି ତାଙ୍କର ଜୟନ୍ତୀ ଅବସରରେ ପଞ୍ଚାୟତରାଜ ମନ୍ତ୍ରଣାଳୟ ଏବଂ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ପାଳିତ ହୋଇଯାଇଛି ଏବଂ ରବୀନ୍ଦ୍ର ମଣ୍ଡପରେ ଏନେଇ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।